ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ କରି ପାଇଯିବେ। ଧନ୍ୟବାଦ। ପିଲାମାନେ, ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳାରେ ଏକାର ମାତ୍ରା କେମିତି ଯୋଗ କରାଯାଏ। କ ରେ ଏକାର କେ, ଖ ରେ ଏକାର ଖେ, ଗ ରେ ଏକାର গে, ଘ ରେ ଏକାର ଘେ, চ ରେ ଏକାର ଚେ, ছ ରେ ଏକାର ছে, জ ରେ ଏକାର জে, ঝ ରେ ଏକାର ঝে, ট ରେ ଏକାର টে, ঠ ରେ ଏକାର ঠে, ড ରେ ଏକାର ଡେ, ଢ ରେ ଏକାର ଢେ, ଣ ରେ ଏକାର ଣେ, ତ ରେ ଏକାର ତେ, ଥ ରେ ଏକାର ଥେ, ଦ ରେ ଏକାର ଦେ, ধ ରେ ଏକାର ଧେ, ନ ରେ ଏକାର ନେ, ପ ରେ ଏକାର ପେ, ଫ ରେ ଏକାର ଫେ, ବ ରେ ଏକାର ବେ, ଭ ରେ ଏକାର ଭେ, ମ ରେ ଏକାର ମେ, ଜ ରେ ଏକାର ଜେ, ର ରେ ଏକାର ରେ, ଳ ରେ ଏକାର ଳେ, ସ ରେ ଏକାର ସେ, ସ ରେ ଏକାର ସେ, ସ ରେ ଏକାର ସେ, ହ ରେ ଏକାର ହେ, ଲ ରେ ଏକାର ଲେ। ଏକାର ଯୋଗ କରି ଆମେ କିଛି ଶବ୍ଦ ଗଠନ କରିବା ଏବଂ ତାକୁ ପଢ଼ିବା। ଗଣେଶ, ଛେଳି, ବେଲୁନ, ବିଲେଇ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।